ପତିତ ପବନ ବାଣୀ ମନ୍ଦିର ର ପ୍ରାକ୍ତନ ଛାତ୍ର ସାମ୍ପ୍ରତିକ ଛାତ୍ର ଅନୁଷ୍ଠାନର ହିତୈଷୀ ହିତାକାଂକ୍ଷୀ ଏବଂ ଅନୁଷ୍ଠାନକୁ ଭଲ ପାଉଥିବା ସମସ୍ତ ବନ୍ଧୁମାନଙ୍କୁ ଆଜିର ଦିନରେ ମୋର ଅଭିନନ୍ଦନ ଶୁଭେଚ୍ଛା। ଆମର ପ୍ରିୟ ଅନୁଷ୍ଠାନ ଆଜି 60 ବର୍ଷରେ ପଦାର୍ପଣ କରିବା ପାଇଁ ଯାଉଛି। ଯେଉଁ ଅନୁଷ୍ଠାନ ଆଜି ତାର ହୀରକ ଜୟନ୍ତୀ ପାଳନ କରିବା ପାଇଁ ଯାଉଛି, ଏହି ଅବସରରେ ଅନୁଷ୍ଠାନର ସମସ୍ତ ଛାତ୍ର ଯିଏ ଯେଉଁ ପୋଜିସନରେ ଆଜି ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ମୁଁ ଏକାନ୍ତ ନିବେଦନ କରୁଛି, ଏହି ହୀରକ ଜୟନ୍ତୀ ଅବସରରେ ହୀରକ ଜୟନ୍ତୀକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସମସ୍ତେ ସମସ୍ତଙ୍କର ସହଯୋଗର ହାତ ବଢ଼ାନ୍ତୁ, ଅନୁଷ୍ଠାନ ପାଇଁ ଅର୍ଥର ସହାୟତା ଦିଅନ୍ତୁ, ଅନୁଷ୍ଠାନ ପାଇଁ ସହଯୋଗର ହାତ ବଢ଼ାନ୍ତୁ, ଅନୁଷ୍ଠାନ ପାଇଁ ସାମଗ୍ରିକ ଭାବରେ ସେମାନେ ୟାକୁ ପୋଷ୍ୟ ଭାବରେ ମଧ୍ୟ ଗ୍ରହଣ କରନ୍ତୁ, ଯାହାଫଳରେ ଆମର ପ୍ରିୟ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆଜି ଆମକୁ ମଣିଷ କରି ଗଢ଼ି ତୋଳିଛି, ଯେଉଁ ଅନୁଷ୍ଠାନ ଆଜି ଆମକୁ ଏ ପୋଜିସନରେ ଆଜି ଆମକୁ ରଖେଇଛି, ତାର ଭବିଷ୍ୟତ ଉନ୍ନତି କାମନା କରିବା। ଏବଂ ଯେଉଁ ଅନୁଷ୍ଠାନ ଖୋର୍ଦ୍ଧା ଜିଲ୍ଲାର ଏକ ସର୍ବବୃହତ ଅନୁଷ୍ଠାନ, ଯେଉଁଠିକାର ଛାତ୍ର ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାର ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲାର ପ୍ରତି ହାଇସ୍କୁଲ ଠାରୁ ସର୍ବାଧିକ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଐକାନ୍ତିକ ସାହାଯ୍ୟ ସହଯୋଗ ମୁଁ ଆଜି ଆଶା କରୁଛି। ବନ୍ଧୁଗଣ, ଆଗାମୀ ନଭେମ୍ବର ଡିସେମ୍ବରରେ ଆମେ ଆଜି ପାଳନ କରିବାକୁ ଯାଉଛେ ଆମର ହୀରକ ଜୟନ୍ତୀ, ଯେଉଁଥିରେ 2 ଦିନ ଅବଧି ଭିତରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଏବଂ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବରେ ସଭାମଣ୍ଡନ କରିବେ, ଏବଂ ଆପଣମାନଙ୍କର ଆର୍ଥିକ ସହଯୋଗ, ସାମାଜିକ ଏବଂ ସାମଗ୍ରିକ ସହଯୋଗ ମୁଁ ଆଜି କାମନା କରୁଛି। ଆଗେଇ ଆସନ୍ତୁ, ଅନୁଷ୍ଠାନକୁ ସୁନ୍ଦର କରି ଗଢ଼ିବା, ଅନୁଷ୍ଠାନ ମହତ୍ତ୍ୱ ବଜାୟ ରଖିବା। ଯେଉଁ ଅନୁଷ୍ଠାନ ଆମକୁ ତୋଳିଥିଲା, ମଣିଷ ଗଢ଼ିଥିଲା, ଆମେ ତାକୁ ଗଢ଼ି ତୋଳିବା ଆଗାମୀ ଦିନରେ। ସେହି ସ୍ୱପ୍ନ, ସେହି ସଂକଳ୍ପ, ସେହି ସାଧନା, ସେହି ସିଦ୍ଧି ଆଜି ଆମ ଭିତରେ ରହୁ, ଏତିକି ମୁଁ ନିବେଦନ କରୁଛି। ବନ୍ଧୁଗଣ, ଆପଣମାନଙ୍କର ଐକାନ୍ତିକ ସାହାଯ୍ୟ ମିଳିଲେ ଆମେ ଅନୁଷ୍ଠାନକୁ ସର୍ବାଙ୍ଗ ସୁନ୍ଦର କରିପାରିବା ଏବଂ ଜୟନ୍ତୀକୁ ମଧ୍ୟ ଅତି ସୁନ୍ଦର ଭାବରେ ପାଳନ କରିପାରିବା। ଧନ୍ୟବାଦ। ଜୟ ହିନ୍ଦ୍। ବନ୍ଦେ ଉତ୍କଳ ଜନନୀ।